ବିରିୟାନୀ ଆମ କାହାକୁ ବା ପସନ୍ଦ ନୁହେଁ କହିଲେ? କିନ୍ତୁ ଯେତେବେଳେ ଆକୁ ଖାଇବାକୁ ଇଚ୍ଛା ହୁଏ, ଆମେମାନେ ପ୍ରିଫର୍ କରନ୍ତି ବାହାରୁ ଆଣି ଖାଇବା। କାହିଁକି ନା ଆମ ମାଇଣ୍ଡ ଗୋଟେ ରହିଯାଇଛି ଆକୁ ବନେଇବା ବହୁତ ଟଫ୍ ଆଉ ବହୁତ ଟାଇମ୍ ଟେକିଂ। ଆଉ ମୁଁ ବି ଆପଣଙ୍କ ଭଳିଆ ସେମିତି ଭାବୁଥିଲି ଯେପର୍ଯ୍ୟନ୍ତ ମୁଁ ଆକୁ ଘରେ ନ ଟ୍ରାଏ କରିଥିଲି। ଆଉ ମୁଁ ଯେବେ ନିଜେ ଗୋଟେ ଥର ଘରେ ଟ୍ରାଏ କଲି, ସେତେବେଳେ ମୁଁ ରିଅଲାଇଜ୍ କଲି କି ଆକୁ ବନେଇବା କେତେ ସହଜ, ଆଉ ନିଜ ହାତରେ ବନେଇବା ଜିନିଷ ତ ଏମିତିରେ ବି ବହୁତ ଟେଷ୍ଟି ଲାଗେ। ଏଇଠି ଆପଣ ଦେଖିପାରୁଥିବେ ଚାଉଳ କେମିତି ଗୋଟା ଗୋଟା ଅଛି, ମସଲା ବି ଏକଦମ ପରଫେକ୍ଟ ଅଛି। ଟେଷ୍ଟ ବି ବହୁତ ଜବରଦସ୍ତ ହେଇଥିଲା। ତ ଚାଲନ୍ତୁ ଆଜି ଆମେ ଆକୁ ଘରେ ବନେଇବା। ତ ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ମୁଁ ଏଠି ବଡ଼ ବଡ଼ 4ଟା ପିଆଜ ନେଇଛି। ଆକୁ ଗୋଟେ ସମାନର ଏମିତି କାଟି ନେଇକି ତାକୁ ଏମିତି ହାଲକା ହାଲକା ଟିକେ ହାତରେ ଚକଡ଼ି ଦେବା, ଯାହାଫଳରେ ଏଗୁଡ଼ା ଖୋଲିଯିବ। ଯେତେବେଳେ ଆମେ ଆକୁ ତେଲରେ ଭାଜିବା ଇଭେନଲି ଚାରିଆଡ଼େ ସ୍ପ୍ରେଡ୍ ହେବ ହିଟ୍। ମୁଁ ଅଧ କେଜି ଚିକେନ୍ ପାଇଁ ଏଠି 4ଟା ପିଆଜ ନେଇଛି। ଆପଣ ନିଜର କ୍ୱାଣ୍ଟିଟି ଅନୁସାରେ କମ୍ ମଧ୍ୟ କରିପାରନ୍ତି। ତାପରେ ଗୋଟେ କଢ଼େଇରେ ମୁଁ ଏଠି ସୋରିଷ ତେଲ ନେଇଛି, ଆପଣ ରିଫାଇନ୍ ବି ନେଇପାରନ୍ତି। ତ ତେଲରେ ପିଆଜ ତକ ଦେଇକି ତାକୁ ଟିକେ ହାଇ ମିଡ଼ିୟମ୍ ଫ୍ଲେମ୍ରେ ଆମେ ଭାଜି ନେବା। ଆକୁ ଭାଜିବା ପାଇଁ କମ୍ ସେ କମ୍ 5ରୁ 10 ମିନିଟ୍ର ଟାଇମ୍ ଲାଗିଥାଏ। ଏହାକୁ କଣ୍ଟିନ୍ୟୁଅସ୍ଲି ଟିକେ ଟିକେ ଚଲାଉଥିବେ, ନହେଲେ ତ ଗୋଟେ ସାଇଡ଼୍ ଛାଡ଼ିଦେଲେ ହିଁ ପୋଡ଼ିଯିବ। ପିଆଜଟା ଭାଜିଲା ବେଳେ ଆମେ ଆକୁ ଓଭର କୁକ୍ କରିବାନି, ନାହିଁ ତ ଯେତେବେଳେ ଆମେ ଆକୁ ତେଲରୁ ବାହାର କରି ନେବା ନା, ଇଏ ଆହୁରି କଳା ପଡ଼ିଯିବ। ଦେଖନ୍ତୁ ଟ୍ରାନ୍ସପାରେଣ୍ଟରୁ ହାଲକା ଟିକେ ବ୍ରାଉନ୍ ହେଇଛି। ବସ୍ ଏଇ ଷ୍ଟେଜ୍ରେ ମୁଁ ଆକୁ ବାହାର କରି ଆଣିବି। ଇଏ ତେଲରୁ ବାହାରିଲା ପରେ ଆହୁରି ଟିକେ ବ୍ରାଉନ୍ ହେଇଯିବ। ଏହାକୁ ଭାଜିଲା ବେଳେ ପିଆଜ ବହୁତ ତେଲ ସୋ କରିଥାଏ। ତେଣୁକରି ମୁଁ ଆକୁ ଭାଜିକି ଗୋଟେ ଟିସ୍ୟୁ ପେପର ବିଛେଇକି ତାପରେ ମୁଁ ଆକୁ ରଖିଦେଉଛି, ଯାହାଫଳରେ ଯାହା ବି ଏକ୍ସଟ୍ରା ଅଏଲ୍ ଥିବ ସେ ଟିସ୍ୟୁରେ ହିଁ ସୋକ୍ ହେଇଯିବ। ଆପଣ ଚାହିଁଲେ ଡାଇରେକ୍ଟ ବି ରଖିପାରନ୍ତି। ତ ବାହାର କରିସାରିଲା ପରେ ଦେଖନ୍ତୁ ଆଉ ଟିକେ ବ୍ରାଉନ୍ ହେଇଯାଇଛି ଆଉ ହାତକୁ କ୍ରିସ୍ପି ବି ଲାଗୁଛି। ତ ଇଏ ଆମର ବିରିସ୍ତା ବନିକି ରେଡ଼ି ହେଇଗଲା, ଯାହାକୁ ଆମେ ଏବେ ମ୍ୟାରିନେସନ୍ରେ ୟୁଜ୍ କରିବା। ତ ମ୍ୟାରିନେସନ୍ ପାଇଁ ମୁଁ ଏଠି ଚିକେନ୍ ନେଇଛି ହାଫ୍ କେଜିର। ମୁଁ ୟାକୁ ଭଲରେ ଧୋଇ ଧାଇ ସଫା କରି ରଖିଦେଇଛି। ତାପରେ ଏବେ ଆମେ ମ୍ୟାରିନେସନ୍ ପାଇଁ ମସଲା ଆଡ଼୍ କରିବା। ବିରିୟାନୀ ବନେଇଲା ବେଳେ ଚିକେନ୍ ମସଲା ଟିକେ ଅଧିକ ଆଡ଼୍ କରିବା, ନାହିଁ ତ ଆମେ ଖାଇଲା ବେଳେ ରାଇସ୍ଟା ପୁରା ଡ୍ରାଏ ଲାଗିବ। ଶୁଖିଲା ମସଲାରେ ମୁଁ ଏଠି ନେଇଛି ଧନିଆ ପାଉଡ଼ର, ହାଲକା ଟିକେ ଗରମ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ବିରିୟାନୀ ମସଲା ନେଇଛି 2 ଚାମଚ। ଏଥିରେ ଧନିଆ ଆଉ ପୁଦିନା ଆଡ଼୍ କରିବା। ମୁଁ ଫାଳେ ଲେମ୍ବୁ ଆଡ଼୍ କରିଛି, ଆଉ ଏଥିରେ ଅଦା ଆଉ ରସୁଣର ପେଷ୍ଟ ବି ଆଡ଼୍ କରିଛି। ବଟ୍ ସେ କ୍ଲିପ୍ଟା ମୁଁ ରେକର୍ଡ଼ କରିନି କି କ୍ଲିପ୍ଟା ଆଡ଼୍ ହେଇନି। ତାପରେ ଏଥିରେ ସ୍ୱାଦ ଅନୁସାରେ ଟିକେ ଲୁଣ ଆଡ଼୍ କରିବା। ଆମେ ଯେଉଁ ବିରିସ୍ତା ବନେଇଥିଲେ ପିଆଜ ବାଲା ତାକୁ ଆଡ଼୍ କରିବା। ଆଉ ଏଥିରେ ଦହି ଆଡ଼୍ କରିବା 3ରୁ 4 ଚାମଚ। ଆଉ ଆମେ ଏଥିରେ ପିଆଜ ଛାଣିଲା ବେଳେ ଯେଉଁ ତେଲଟା ଆମର ଥିଲା, ସେଥିରୁ 2ରୁ 3 ଚାମଚ ଆଡ଼୍ କରିକି ଆକୁ ଗୋଳେଇକି ଭଲସେ 2ରୁ 3 ଘଣ୍ଟା ମ୍ୟାରିନେଟ୍ କରି ଛାଡ଼ି ଦିଅନ୍ତୁ ରେଷ୍ଟରେ। ନାହିଁ ତ କମ୍ ସେ କମ୍ ଅଧଘଣ୍ଟା ଛାଡ଼ନ୍ତୁ ରେଷ୍ଟ ପାଇଁ, ଯାହାଫଳରେ ଚିକେନ୍ର ଟେଷ୍ଟଟା ବହୁତ ବଢ଼ିଆ ଲାଗିଥାଏ। ୟାକୁ ଯେତେ ଅଧିକ ଟାଇମ୍ ରେଷ୍ଟ ଦେବେ ଚିକେନ୍ର ଟେଷ୍ଟ ସେତେ ବଢ଼ିଆ ସେ ବାହାରିବ। ମୁଁ ଏଠି 2 ଘଣ୍ଟା ରେଷ୍ଟ ଦେଲା ପରେ ଯେଉଁ ତେଲରେ ମୁଁ ଭାଜିଥିଲି ପିଆଜ, ସେମ୍ ତେଲରେ ମୁଁ ଏଠି ଚିକେନ୍କୁ କଷି ନେବି। ତ ଚିକେନ୍ ଆଡ଼୍ କରିସାରିଲା ପରେ ମୁଁ ଏଥିରେ ଆଳୁ 2ଟା ଆଡ଼୍ କରିଛି। ଦେଖନ୍ତୁ ଆଳୁ ପିଓରଲି ଅପସନାଲ୍, ଆପଣ ଚାହିଁଲେ ୟାକୁ ଟୋଟାଲି ସ୍କିପ୍ କରିପାରନ୍ତି। ମୋତେ ଭଲ ଲାଗେ ସେଥିପାଇଁ ମୁଁ ଆଳୁ ଆଡ଼୍ କରିଥିଲି। ସେମ୍ ଚିକେନ୍ ସହିତ ହିଁ ୟାକୁ କଷି ନେବା। ଆମେ ନର୍ମାଲ୍ ଯେମିତି ଚିକେନ୍ କଷନ୍ତି ଅଲଗା ଦିନରେ ଚିକେନ୍ ତରକାରୀ ପାଇଁ, ସେଇଭଳିଆ ହିଁ ଆମେ ଏଠି ଚିକେନ୍ଟା କଷିବା। ଏଥିରେ ଆଉ କିଛି ଏକ୍ସଟ୍ରା ନାହିଁ। ତ ଚିକେନ୍ଟା କଷେଇଲା ଭିତରେ ଆମେ ଏଠି ରାଇସ୍ର ପ୍ରିପାରେସନ୍ ଷ୍ଟାର୍ଟ କରିଦେବା, ଯାହା ପାଇଁ ମୁଁ ଏଠି ଗୋଟେ ବଡ଼ ଡିସ୍ରେ ପାଣି ଦେଇକି ଏଥିରେ କିଛିଟା ସ୍ପାଇସେସ୍ ଆଡ଼୍ କରିବା, ଯେମିତିକି ଡାଲଚିନି, ଗୁଜୁରାତି, ଗୋଲମରିଚ, ଟିକେ ସାହି ଜିରା, ଲବଙ୍ଗ ଆଉ ଏଠି ଯେଉଁ ଷ୍ଟାର ଅନାସ। ମୁଁ ଏଥିରେ ଆଡ଼୍ କରିଛି 2ଟା ଲଙ୍କା। ଲଙ୍କାକୁ ମଝିରେ ସ୍ପ୍ଲିଟ୍ କରିକି ନାହିଁ ତାକୁ ଆଡ଼୍ କରିବା। ତାପରେ ମୁଁ ଏଥିରେ ଫାଳେ ଲେମ୍ବୁ ଆଡ଼୍ କରିଛି। ଲେମ୍ବୁକୁ ଭଲସେ ଚିପୁଡ଼ି ସାରିଲା ପରେ ଲେମ୍ବୁ ତା ଚୋପା ସହିତ ହିଁ ମୁଁ ତା ଭିତରେ ଛାଡ଼ି ଦେଇଛି। ତାପରେ ଆକୁ ଛାଡ଼ିଦେବା ଆମେ 10ରୁ 15 ମିନିଟ୍ ଯାଇକି ଫୁଟିବା ଯାଇକି, କି ଯେପର୍ଯ୍ୟନ୍ତ ପୁରା ପାଣି ଭଲସେ ଗବ ଗବ ହୋଇ ନ ଫୁଟିଛି। ଭଲରେ ଫୁଟିଲେ ତାଙ୍କର ନିଜର ଫ୍ଲେଭର ପାଣିରେ ଛାଡ଼ିବେ, ଆଉ ଯେତେବେଳେ ପାଣିରେ ଆମେ ଚାଉଳ ଆଡ଼୍ କରିବା ସେ ଫ୍ଲେଭର ସବୁ ଚାଉଳକୁ ଟ୍ରାନ୍ସଫର ହେବ, ଯାହାଫଳରେ ଆମ ବିରିୟାନୀର ଟେଷ୍ଟ ବଢ଼ିଆ ଲାଗିବ। ତାପରେ ଆମେ ଏଠି ଲୁଣ ଆଡ଼୍ କରିଛେ। ଲୁଣ ମନେ ରଖିବେ ଟିକେ ଅଧିକ କିରି ଆଡ଼୍ କରିବେ। ଆଉ ଏଠି ରାଇସ୍ ପାଇଁ ମୁଁ ବାସମତୀର ଲଙ୍ଗ ଗ୍ରେନ୍ ରାଇସ୍ ନେଇଛି। ୟାକୁ ଆଡ଼୍ କଲେ ୟାର ଫ୍ଲେଭର ଗୋଟେ ବହୁତ ବଢ଼ିଆ ଆସିଥାଏ। ଅଲଗା ଚାଉଳରେ ଟିକେ ଏତେ ଟେଷ୍ଟ ଆସେନି, ତ ମୁଁ ୟାକୁ ହିଁ ପ୍ରିଫର୍ କରେ। ତ ୟାକୁ ମୁଁ ଭଲରେ ଧୋଇ ଦେଇ ଅଧଘଣ୍ଟା ଛାଡ଼ି ଦେଇଥିଲି ପାଣିରେ ରେଷ୍ଟ କରିବା ପାଇଁ। ପାଣି ଏଠି ଭଲସେ ଫୁଟିଗଲାଣି। ତାପରେ ଆମେ ଯେଉଁ ସବୁ ସ୍ପାଇସେସ୍ ଆଡ଼୍ କରିଥିଲେ ତାକୁ ଏବେ ମୁଁ କାଢ଼ି ନେବି, ନାହିଁ ତ ସେ ଚାଉଳରେ ସବୁ ଆସିବ ଆଉ ସେ ଖାଇଲା ବେଳେ ପାଟିରେ ଆସିବ, ଯେଉଁଟାକି ଭଲ ଲାଗିବନି। ପାଣି ଭଲରେ ଫୁଟୁଥିବା ଅବସ୍ଥାରେ ମୁଁ ଏଠି ଚାଉଳ ଆଡ଼୍ କରିଛି, ଯାହାଫଳରେ ଚାଉଳ ଭାଙ୍ଗିବନି, ଭଲ ଷ୍ଟ୍ରଙ୍ଗ ରହିବ। ଚାଉଳକୁ ଆଡ଼୍ କରିସାରିଲା ପରେ ତାକୁ ଗୋଟେ ଥର ଚଲେଇ ନେବା, ଯାହାଫଳରେ ଚାଉଳ ଗୋଟା ଗୋଟା ରହିବ। ଆଉ ଏଠି ମୁଁ ଦେଖିବାକୁ ଭୁଲି ଯାଇଛି, ଚାଉଳ ଯେତେବେଳେ 80% ପାଖାପାଖି ସିଝି ଯାଇଥିଲେ ମୁଁ ତାକୁ ଛାଣି ନେଇଥିଲି। ଛାଣି ସାରିଲା ପରେ ତାକୁ ଗୋଟେ ପ୍ଲେନ୍ ସର୍ଫେସ୍ରେ ତାକୁ ଏମିତି ଖେଳେଇ ନେବା, ନାହିଁ ତ ଇଏ ଷ୍ଟିକି ହେଇଯିବ। ଏଇଠି ଦେଖିପାରୁଥିବେ ଚାଉଳ ସିଝିଛି, ବଟ୍ ତା ଭିତରେ ହାଲକା ଟିକେ କଞ୍ଚା ଅଛି, ମାନେ 20% ଆଉ ବାକି ଅଛି, 80% ସିଝି ଯାଇଛି। ଆମ ରାଇସ୍ ହେଇସାରିଲା ଭିତରେ ଏଠି ଆମ ଚିକେନ୍ଟା ବି ବଢ଼ିଆ ସେ କଷି ହେଇସାରିଲାଣି। ଏଥିରେ ଆଉ କିଛି ଏକ୍ସଟ୍ରା ପାଣି, ତେଲ, ମସଲା କିଛି ବି ଦେବା ଆବଶ୍ୟକ ନାହିଁ। ଆମେ ମ୍ୟାରିନେସନ୍ ବେଳେ ଯାହା ବି ଦେଇଥିଲେ ବାସ୍ ସେତିକିରେ ହିଁ କଷି ହେଇସାରିଛି। ଏଇଠି ଦେଖିପାରୁଥିବେ ଆଳୁକୁ ମୁଁ ଦେଖାଉଛି ଆପଣଙ୍କୁ, ଆଳୁଟା ବି ବଢ଼ିଆ ସେ ସିଝିଗଲାଣି ଆଉ ଚିକେନ୍ ବି ଆମର ଏଠି ସିଝିଗଲାଣି। ଏଠି ଅଲମୋଷ୍ଟ 10% ଖାଲି ବାକି ଥିଲା ଅବସ୍ଥାରେ ଆକୁ କାଢ଼ି ନେବେ। ବାକି ଯେତିକି ରହିଲା ଚିକେନ୍ ଆଉ ରାଇସ୍, ସେ ଦମ୍ ନେଲା ବେଳେ ଏକା ସାଙ୍ଗରେ 2ଟା ଯାକ ସିଝିଯିବେ। ଆପଣ ଯଦି ଏବେ ଅଧିକ ସିଝେଇ ଦେବେ ତ ସେତେବେଳେ ଓଭର କୁକ୍ ହେଇଯିବ।
କାଢ଼ି ସାରିଲା ପରେ ଯୋଉଥିରେ ମୁଁ ବସେଇଥିଲି ରାଇସ୍ ମୁଁ ସେଇ ଡିଶ୍ରେ ହିଁ ଏଠି ବିରିୟାନୀର ଦମ୍ ଦେଉଛି। ତଳେ ଗୋଟେ ଲେୟର୍ ମୁଁ ପୁରା ଚିକେନ୍ର ଦେଇଦେଇଛି, ତାପରେ ମୁଁ ରାଇସ୍ ଦେବି। ଆପଣ ଚାହିଁଲେ ଆକୁ ଦୁଇଟା ଲେୟର୍ କରିପାରନ୍ତି, ମାନେ ଅଧା ଚିକେନ୍ ଅଧା ରାଇସ୍, ପୁଣି ଚିକେନ୍ ପୁଣି ରାଇସ୍। ଏଠି ଲେୟରିଂ କରିସାରିଲା ପରେ ମୁଁ ସେ ଗ୍ରେଭିରୁ ଟିକେ ରଖିଦେଇଥିଲି, ଯାହାକି ଏବେ ଆକୁ କଲର୍ ପାଇଁ ଦେଉଛି। ଆପଣ ଚାହିଁଲେ ୟା ବଦଳରେ ଫୁଡ଼୍ କଲର୍ ନାହିଁ ତ କେଶର ୟୁଜ୍ କରିପାରନ୍ତି। ତାପରେ ଆମେ ଯେଉଁ ବିରିସ୍ତା ବନେଇଥିଲେ ସେ ବିରିସ୍ତାରୁ ମୁଁ ଅଧା ରଖିଥିଲି, ଯେଉଁଟାକି ଏବେ ଲେୟରିଂ ପାଇଁ ଦେଉଛି। ତାପରେ କେଉଡ଼ା ୱାଟର ହାଫ୍ ଚାମଚ ଆଉ ରୋଜ୍ ୱାଟର ହାଫ୍ ଚାମଚ ମୁଁ ଏଥିରେ ଦେଉଛି। ତାପରେ ଏଥିରେ ଦେବା ଆମେ ଧନିଆ ଆଉ ପୁଦିନା। ଦମ୍ ଦେଲା ପୂର୍ବରୁ ମୁଁ ୟା ଭିତରେ ଦୁଇଟା ଅଣ୍ଡା ବି ଆଡ଼୍ କରିଥିଲି। ଅଣ୍ଡା ବି ପିଓରଲି ଅପସନାଲ୍, ଆପଣ ଚାହିଁଲେ ଆକୁ ଆଡ଼୍ କରିପାରନ୍ତି, ନାହିଁ ତ ସ୍କିପ୍ କରିପାରନ୍ତି। ତାକୁ ଘୋଡ଼େଇକି ଦମ୍ ଦେଲା ପୂର୍ବରୁ ଆମେ ଗୋଟେ ତାୱା ରଖିବା। ତାୱା ଉପରେ ଆକୁ ରଖିକି ଆକୁ 20 ମିନିଟ୍ର ଦମ୍ ଦେବା। ଆଉ ପ୍ଲେଟ୍ ଉପରେ ଆପଣ କିଛି ବି ହେଭି ଗୋଟେ ରଖିଦେଇଥିବେ। ତ 20 ମିନିଟ୍ ଦମ୍ ଦେଲା ପରେ ମୁଁ ଆକୁ 10 ମିନିଟ୍ ଛାଡ଼ି ଦେଇଥିଲି ରେଷ୍ଟ ପାଇଁ। 10 ମିନିଟ୍ ପରେ ଦେଖନ୍ତୁ ଏଠି ଖେଳେଇକି ଦେଖୁଛି କେମିତି ଚାଉଳ ଆମର ପୁରା ଗୋଟା ଗୋଟା ଅଛି, ଆଉ ଭିତରେ ଚିକେନ୍ ବି ଆମର ବହୁତ ଜୁସି ଅଛି। ଗ୍ରେଭି ବହୁତ ବଢ଼ିଆ ଥିଲା। ଆଉ ଷ୍ଟାର୍ଟିଂରେ ତ ଆପଣ ଦେଖିଥିବେ ଚିକେନ୍ ଆମର କେମିତି ପୁରା ପରଫେକ୍ଟ ସିଝିଛି। ତ ପରଫେକ୍ଟ ଗୋଟେ ବିରିୟାନୀ ବନିକି ରେଡ଼ି ହେଇଥିଲା। ଟେଷ୍ଟ ବହୁତ ବଢ଼ିଆ ଥିଲା। ଆଉ ଆକୁ ବନେଇବା ତ କେତେ ସହଜ, ଏଇଟା ଆପଣମାନେ ତ ଦେଖି ହିଁ ଦେଲେ। ତ ଏବେ ବେଶୀ କିଛି ନ ଭାବି, ବିଲକୁଲ ନ ଡରି ଆପଣମାନେ ଆକୁ ଘରେ ଗୋଟେ ଥର ସିଓର ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟରେ ଜଣେଇବେ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।